ହଁ ସବୁ ତ ସମ୍ଭାଳିବ ଆଉ ଜ୍ଞାନ ଦିଅ ଟିକେ। ହଁ ଜ୍ଞାନ ଆମେ ନଉଛୁ ଜ୍ଞାନ ବି ନଉଛୁ ବୃଦ୍ଧ ଲୋକ ହଁ ମାନେ କଣ ଗୋଟେ କହିଲ ଏଇଟା ନାଇଁ ସେ ଆଇଲେ ଯୋଉ ଜିନିଷ ପଚାରନ୍ତି ତାଙ୍କର ଯୋଉ ପଦଟା ପାଇବ ସେଠୁ ପାଇବ। ମାନେ ଏଇଟା କଣ ଗୋଟେ ପଦ କହିଲ ଅବଲୋକରା କାହାଣୀ ଗୋଟିଏ ଥିଲା ଯେ ନାଇଁ ସେଇଟା କହିଲା ଆଉଥରେ ଆଉ ଗୋସେଇଁ ଶ୍ରୀକ୍ଷେତ୍ର ଯାଉଛନ୍ତି ହଁ ଅବଲୋକରା ବୋଲି ଗୋଟିଏ ନେଇଛନ୍ତି ହଁ ସାଥିରେ ହଁ ମୋର ଥିଲା କାହାଣୀ ସିଏ ଯିବ ଥିଲା ଗୋସାଇଙ୍କର ଗଣ୍ଠିଲି ପଣ୍ଠିଲି ବହିକି ଯିବ ତ ସେତେବେଳେ ପୁରୀ ସବୁ ଚାଲିକି ଯିବେ ସିଏ ବାଟରେ ଦେଖିବ ଯେ ଏଇ କାଠ ଘୋଡ଼ାଟା କାହିଁକି ହେଇଛି ହୁଁ ହଉ ଅବଲୋକରା ହୁଁ ଆଉ ପକା କମଳ ପୁଅ ତ ଛତା ହୁଁ ଆଉ ବସ କହୁଛି କଥା ହଁ ସେ ଗୋଟେ ବିଷୟ ବୁଝେଇଦେବେ ବୁଝେଇଦେଲେ ସେଠୁ ହଉ ଚାଲ ଯିବା ହଁ ଆଉ ଗୋଟେ ଠେକି ଯାଇଥିବ ହଁ ଆଉ ସାନ୍ତେ ଏଇ ଜିନିଷଟା କହ ନହେଲେ ମୁଁ ଯିବିନି ହୁଁ ଆଉ ସେଠି ବସିବେ ବୁଝେଇବେ ହଁ ଏଇ ଏମିତି ଗୋଟେ ଏଇଟା କଣ ଅବଲୋକରା ଅଭୁଲା କାହାଣୀ କଣ ଆଉ ଆଉଥରେ ଭଲ କାହାଣୀ ସବୁ ଏଥିରେ ଥିଲା ହେଇଥିଲେ ନା ଗପ ହଁ ଏଇ ଢେଗୁଟା କହିଲ ଏଇଟା କଣ ଗୋଟେ କହିଲନି ଅବଲ କଥା କଣ ଅବଲୋକରା କାହାଣୀ ଏଇନେ ସାତ ଢେଗୁଟା କହିଲନି ପକା କମଳ ପୋତ ଛତା ହଁ ଶୁଣୁ ଅବଲୋକରା କହୁଛି କଥା ଓହୋ ହଁ ଏଇ କାହାଣୀଟା ନା ତମ ପଟେ ଏଇ ଯୋଉ କବିତା ପ୍ରବେଶ ଥିଲା ଆମ ଗୋଟେ କାଇଁ ନାହିଁ ତ ଆଗ ନବମ ଦଶମ ବହି କବିତା ପ୍ରବେଶ ନା ନା। ତମ ବେଶୀ ଥିଲା ହୁଁ। ହୁଁ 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 ସବୁ କବିଙ୍କର ଲେଖା ଥିଲା ସେ ବହିରେ ସେ ବହିରେ ନା ସବୁ ମନ ଅଛି ଏବେ ବି ସବୁ କବିଙ୍କର ଲେଖା ହୁଁ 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 ଆମ ତାହେଲେ ପ୍ରମୋଦପତ ଥିଲାରେ କବିତା ପ୍ରବେଶ ଅଛି ହୁଁ ନା ନାଇଁ ବାନା ନାହିଁ ଗୋଟେ ଦରାଣ୍ଡିବ କେଉଁଠୁ ହୁଁ ଆଉ ନା ହଉ ଖୋଜେ ଦେଖିବା କହିବି ହଁ ଯାହାହେଲେ ଟଙ୍କା 150 ଟଙ୍କା 150 200 ଆଉ ସେତେବେଳେ 40 45 ହଁ ହଁ ହଁ